ରାତିରେ ଯେହେତୁ ଆଉ ଗୋଟିଏ ଦିନ ରହିଛି, ଗୋଟିଏ ପଟରେ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପାଦିତ ହେଉଛି ଏବଂ ମହାପ୍ରଭୁ ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ, ସେ ନେଇକି ପ୍ରସ୍ତୁତି ସରିଛି। ଅନ୍ୟପଟରେ ରଥଯାତ୍ରା ଯେହେତୁ ଆଉ ଗୋଟିଏ ଦିନ ରହିଛି, ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ କର୍ଡନ, ଆମେ ଜାଣିଛେ ଯେମିତି ରଥରେ ଦୁଇଟି କର୍ଡନ ରହିଥାଏ, ଇନର ଏବଂ ଆଉଟଡୋର କର୍ଡନ, ଏବଂ ପୋଲିସ ନିୟନ୍ତ୍ରଣରେ ତାକୁ ରଖିବାକୁ ପଡ଼ିଥାଏ। କାରଣ ଅନେକ ସମୟରେ ଯେଉଁ ଭକ୍ତ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ, ସେତେବେଳେ ରଥ ଭୁଲ ଦିଶାରେ ଯିବାର ସମ୍ଭାବନା ରହିଥାଏ, ତେଣୁ ପୋଲିସ କିଭଳି ଭାବରେ ତାକୁ ନିଜ ନିୟନ୍ତ୍ରଣରେ କର୍ଡନ ଦୌଡ଼ିକି ରଖିପାରିବ ଏବଂ ଭକ୍ତଙ୍କର ସୁରକ୍ଷା ମଧ୍ୟ ତାର ପ୍ରାରମ୍ଭିକତା ରହିବ, ପ୍ରାଥମିକତା ରହିବ, ଇଏ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ରହିବ। ତେଣୁ ନିଶ୍ଚିତ ଭାବରେ ଆମେ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ରହିଛୁ ଏବଂ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆପଣ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମକ୍ଡ୍ରିଲ୍ର ଚିତ୍ର, ଯେ ରଥ କିଭଳି ଭାବରେ ଟଣା ହେବ ସେ ମକ୍ଡ୍ରିଲ୍। ବିଗୁଲ ମାଧ୍ୟମରେ କମାଣ୍ଡ ଦିଆଯାଉଛି, ଯେଉଁ ଇନଚାର୍ଜ ମାନେ ରହିଛନ୍ତି କର୍ଡନର ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ କିଭଳି ଭାବରେ ନିୟନ୍ତ୍ରିତ କରିବେ ଏବଂ ଯେଉଁ ଫୋର୍ସ ମାନେ ରହିଛନ୍ତି ସେମାନେ କିଭଳି ବିଗୁଲକୁ ମାନିକି ଯେତେବେଳେ ରଥ ଟାଣିବାକୁ କୁହାଯିବ ଟାଣିବା, ରଥକୁ ଯେଉଁଠି ରଖିବାକୁ କୁହାଯିବ ରଖିବା, ବା ମୋଡ଼ ଦେବାକୁ କୁହାଯିବ ତା ରଖିବା, କମାଣ୍ଡ ଦିଆଯିବ ବିଗୁଲ ମାଧ୍ୟମରେ ଏବଂ ସେହି ବିଗୁଲକୁ ମାନିକି ସେମାନେ ରଥ ଟାଣିବେ। ତିନୋଟି ଜିପ୍ ଆପଣ ଦେଖୁଥିବେ ପ୍ରସ୍ତୁତ ହୋଇଛି, ଇଏ ହେଉଛି ବଳଭଦ୍ର ରଥ, ମାନେ ବି ଚିହ୍ନ କରାଯାଇଛି, ବଳଭଦ୍ର ରଥର ମକ୍ଡ୍ରିଲ୍ କରାଯାଉଛି। ଏବଂ ଅନ୍ୟପଟରେ ଆମେ ଦେଖୁଥିବା ଯେ ଯେମିତି ଜଗନ୍ନାଥ ଏବଂ ସୁଭଦ୍ରା ରଥର ମଧ୍ୟ ସମାନ ଭାବରେ ଜିପ୍ ପ୍ରସ୍ତୁତ ହୋଇକି ରହିଛି, ପ୍ରଥମେ ଇଏ ବଳଭଦ୍ର ରଥ ଟଣାଯାଉଛି। ଆପଣ ଇଏ ଚିତ୍ର ଦେଖନ୍ତୁ, ଇଏ ହେଉଛି ସେ ଚିତ୍ର ଯେଉଁଠି ରଥ ଟଣାଯାଉଛି, ମାନେ କିଭଳି ଭାବରେ ରଥ ଟଣା ହେବ ପୁରା ପ୍ରସ୍ତୁତି ଇଏ ହେଉଛି ଜାରି ରହିଛି ଏବଂ ବିଗୁଲ ଅନୁସାରେ କମାଣ୍ଡ ଅନୁସାରେ ରଥ ଟାଣୁଛନ୍ତି ଯେଉଁମାନେ ଫୋର୍ସ ରହିଛନ୍ତି ଏବଂ ଇନଚାର୍ଜ ମାନେ ତାଙ୍କୁ ନିୟନ୍ତ୍ରିତ କରୁଛନ୍ତି। ଆଇଜି ରହିଛନ୍ତି, ଆଇଜି ସାର୍ଙ୍କ ସହିତ କଥା ହେବା। ସାର୍, କେମିତି ଭାବରେ ଦେଖୁଛନ୍ତି ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଏବଂ ଗୋଟିଏ ଦିନ ମଝିରେ ରହିଲା, ଏବେ ମକ୍ଡ୍ରିଲ୍ ଚାଲିଛି? ଆଜି ଆମର ପୋଲିସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ରଥ ଡ୍ରାଇଭିଂ କରାଯିବ ତାର ଆଜି ଡ୍ରାଇଭ୍ ରିହର୍ସଲ୍ ଅଛି। ଅର୍ ସବୁ ଅଫିସର RAF ପୋଲିସ ସିନିୟର ଅଫିସର ମାନେ ଉପସ୍ଥିତ ଅଛନ୍ତି, ଯାହା ମାଧ୍ୟମରୁ ସମସ୍ତ ଡ୍ୟୁଟି କ'ଣ କେମିତି କରାଯିବ, କିଛି କନଫ୍ୟୁଜନ୍ ନ ରହ, ତା ଫାଇନାଲ୍ ଡ୍ରିଲ୍ ଆଜି ଅଛି, ସେଇଟା କରାଯାଉଛି। ସାର୍, ବଡ଼ କଥା ରହିବ ପୋଲିସର ସମନ୍ୱୟ ଭକ୍ତଙ୍କ ସହିତ, ଅନେକ ସମୟରେ ଭକ୍ତଙ୍କ ସହିତ ସମନ୍ୱୟ ରହିପାରେନି, କେଉଁଠି ଲାଙ୍ଗୁଏଜ୍ରେ ପ୍ରୋବ୍ଲେମ୍ ହୁଏ, କେଉଁଠି କୋଡ଼ିନେସନ୍ରେ ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ, ଏଣ୍ଟାୟାର୍ ପୋଲିସ ଆରେଞ୍ଜମେଣ୍ଟ କ'ଣ ପାଇଁ ହେଉଛି, ଗୋଟେ ମହାପ୍ରଭୁର ଯାତ୍ରା ଭଲ ଭାବରେ ପୁରା ହେଉ, ଅର୍ ଭକ୍ତମାନେ ଯେଉଁ ଆସୁଛନ୍ତି ତାଙ୍କୁ ଫେସିଲିଟେଟ୍ ଆମେ କରିପାରେ, ଦୁଇଟା ମେନ୍ ପର୍ପଜ୍ ରହୁଛି। ଥାର୍ଡ ପର୍ପଜ୍ ରହୁଛି ଭକ୍ତ ଡ୍ୟୁଟି ମାନେ ସେକ୍ୟୁରିଟି ସେଫ୍ଟି କେମିତି ଇନସ୍ୟୋର ହେବ, ତ ତାକୁ ଆଖ୍ୟା ରଖେ ଆମେ ପୋଲିସ ଡିପ୍ଲୋମେଣ୍ଟ ଯେଉଁ କରୁଛୁ, ଯେଉଁ ଭିଜ୍ଞ ଅଫିସର ମାନେ ଅଛନ୍ତି, ଯେଉଁ ଜାଗାରେ ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଅଧିକା ହେବ, ସେ ପ୍ରକାର ଅଫିସରକୁ ହିଁ ଆମେ ଦେଉଛୁ, ତାକି ଏ ପ୍ରକାର କନଫ୍ୟୁଜନ୍ କିଛି ନ ହେଉ। ଫୋର୍ସ ଆଉ କଡ଼ନ ଇନଚାର୍ଜ ମାନେ ରହିଛନ୍ତି, ସେମାନଙ୍କୁ ପୁରା ଗୁରୁମନ୍ତ୍ର କ'ଣ ଦିଆଗଲା ମୋଟାମୋଟି କହିବେ? ଦେଖନ୍ତୁ, ଗୁରୁମନ୍ତ୍ର ଗୋଟେ ଅଛି, ମାନେକି ମହାପ୍ରଭୁର ଯାତ୍ରା ମହାପ୍ରଭୁ ପ୍ରତି କମିଟମେଣ୍ଟ ରଖିବାର ଅଛି, ଆଉ ନିଜ ଯେଉଁ ଡ୍ୟୁଟିର ଧର୍ମ ଅଛି ସେ ପୁରା କରିବାର ଅଛି, ସେ ହିସାବରେ ତାଙ୍କୁ ବାରବାର ବ୍ରିଫିଂ ଆମେ କରୁଛୁ। ଆଉ ମୁଁ ଦେଖିବାକୁ ପାଇଛି ସବୁ ଅଫିସର ଏଥିରେ ବହୁତ ମୋଟିଭେଟେଡ୍ ଅଛନ୍ତି, ତାଙ୍କୁ ଡ୍ୟୁଟି କରିବାର ବହୁତ ଇଚ୍ଛା ଆସୁଛି, ଆଉ ସିନିୟର ଅଫିସର ମାନେ ADG ଲେଭେଲ୍ର ନିଜେ ଏଠି ଉପସ୍ଥିତ ଅଛନ୍ତି, ତିନି ଚାରି ଥର ବ୍ରିଫିଂ ସରିଲାଣି, କାଲି DG ସାହେବ ଆସିଥିଲେ, ତ ମୁଁ ଦେଖିବାକୁ ପାଉଛି ସମସ୍ତେ ଏବେ ରେଡ଼ିନେସ୍ ମୋଡ଼୍ରେ ଅଛନ୍ତି ଓ ମହାପ୍ରଭୁ ଯାତ୍ରାରେ ସାମିଲ ହେବା ପାଇଁ ଆତୁର ଅଛନ୍ତି। ଶୁଣୁଥିଲେ ଆଶିଷ ସିଂହ ରହିଥିଲେ, ପୁରା ସମ୍ପୂର୍ଣ୍ଣ ଭାବରେ କହୁଥିଲେ କିଭଳି ଭାବରେ ଆରେଞ୍ଜମେଣ୍ଟ ରହିଛି, କିଭଳି ଭାବରେ ଏଠି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା କରାଯାଏ ଏବଂ ପୋଲିସକୁ ତାର ଦାୟିତ୍ୱ ବିଷୟରେ ଅବଗତ କରାଯାଉଛି। ପୁରୀ SP ରହିଛନ୍ତି ଆମ ସହିତ। ସାର୍, କେମିତି ଭାବରେ ଦେଖୁଛନ୍ତି ଆଜିର ମକ୍ଡ୍ରିଲ୍? ନାଇଁ, ଆଜି ଆମର ମକ୍ଡ୍ରିଲ୍ ରିହର୍ସଲ୍ ଅର୍ ସିମୁଲେସନ୍ ଚାଲିଛି, ଏବେ ଫାର୍ଷ୍ଟ ରଥର ଆମର ସିମୁଲେସନ୍ ସରିଲା, ଏବେ ସେକେଣ୍ଡ ଥାର୍ଡ ରଥର ହେବ, ଆଉ ସବୁ ଅଫିସର ଉପସ୍ଥିତ ଅଛନ୍ତି, ସବୁ ସିନିୟର ଅଫିସର ଉପସ୍ଥିତ ଅଛନ୍ତି, ଏବେ ଆମେ ଡିବ୍ରିଫିଂ ବି କରିବୁ, ଯେଉଁ କିଛି ଫାଇନ୍ ଟ୍ୟୁନିଂ ବି ଆମେ କରିଦେବୁ, ଆର୍ ଆମେ ଆଶା କରୁଛୁ କି ସବୁର କୋପରେସନ୍ରେ ପ୍ରଫେସନାଲ୍ ଆରେଞ୍ଜମେଣ୍ଟରେ ସବୁ ଭଲ ରହିବ। ଆପଣ ଯେହେତୁ ପୂର୍ବରୁ ବି ରଥଯାତ୍ରା କରିସାରିଛନ୍ତି, ଏଇଟା ଆପଣଙ୍କ ପାଇଁ ଟିକେ ଇଜି ହେଉଥିବାକୁ ବୁଝିବା? ନାଇଁ, ଇଜି ନାହିଁ, ଆମେ ପ୍ରଫେସନାଲ୍ ଚ୍ୟାଲେଞ୍ଜ ନେଉଛୁ, ଅର୍ ଟିକେ ଏକ୍ସଟ୍ରା ଆମେ ଉପରେ ଅର୍ ରେସ୍ପନ୍ସିବିଲିଟି ପଡ଼ି ଆସୁଛି କି ଯେଉଁ ଛୋଟ ଲାକୁନା ଲାଷ୍ଟ ଟାଇମ୍ ଆମେ ଅବଜର୍ଭ କଲେ ତାକୁ ଆଉ ଟିକେ ଆମେ ଏଫର୍ଟ ମାରିକି ପ୍ଲଗ୍ କରିବା, ଏଇଟା ଅର୍ ଆମେ ତାକୁ ଅର୍ ଫର୍ଦର ଚ୍ୟାଲେଞ୍ଜ ରୂପରେ ନେଉଛୁ, ଅର୍ ଆମେ ଇନସ୍ୟୋର୍ କରିବୁ କି ଫର୍ଦର ଅର୍ ପ୍ରଫେସନାଲି ତାକୁ ଡିଲ୍ କରିବା। ଫୋର୍ସ ମାନଙ୍କୁ ବିଶେଷ ଭାବରେ କ'ଣ କୁହାଗଲା, ମାନେ କ'ଣ ସବୁ ମେଣ୍ଟେନ୍ କରିବାକୁ ପଡ଼ିବ ବିଶେଷ କରି ଯାତ୍ରା ସମୟରେ? ଯାତ୍ରା ସମୟରେ ତ ଫୋର୍ସର ଆଇ ବ୍ରିଫିଂ ଅଛି କି ଯେଉଁ ତାର ଡ୍ୟୁଟି ଡିବ୍ରିଫିଂ ଅଛି ସେ ପ୍ରପର୍ଲି ଡ୍ୟୁଟି ପୁରା ଫର୍ମଲି କରିବେ, କିନ୍ତୁ ପୋଲାଇଟ୍ ରହିବାର ଅଛି, ଭକ୍ତମାନେ ଅଛନ୍ତି ତା ସାଙ୍ଗରେ ଭଲରେ କଥା ହେବାର ଅଛି, କିନ୍ତୁ ଡ୍ୟୁଟି ଆମେ ପୁରା ପ୍ରଫେସନାଲି ଅର୍ ଫର୍ମଲି କରିବାର ଅଛି, ଅର୍ ଯେଉଁ ଯାହାକୁ ଦାୟିତ୍ୱ ଦିଆହେଇଛି ସେମାନେ ତାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପରେ କରିବେ।